हेलो एवरीवन वेलकम टू माय न्यू ब्लॉग। आशा करछि आपण माने बहुत भले थिबे आपण मानको आशीर्वाद भगवान को आशीर्वाद मु भी बहुत भले अछि। आ समस्त मोर हार्दिक अभिनंदन हैप्पी दशहरा। आ बर्तमान आम कार्तिकर मोर रेडी होकर बाहरी जाइछु कटक दशहरा बुलिया पई। आ बाटर बहुत वर्षा हला सेति पई वीडियोटी प्रथम नहीं पार नथली सेति पई गोटे जगह रही कि मु वीडियोटी कंटिन्यू करछि। आ वीडियोटी आपण माने भी कंटिन्यू करदु जानि परिबे आमे कटक गलु केते मजा मस्ती कौन कलु सब किछि जानि परिबे कि हैरान हल जहाँ भी किछि एक्स वाई जेड जहाँ भी हला आपण माने सब किछि जानि परिबे। तेणु वीडियोटी कंटिन्यू करंतु। जदि वीडियोटी भल लागिथियो प्लीज लाइक शेयर एंड सब्सक्राइब भी करंतु। आउ देखंतु कौन कौन आगु कौन कौन होउछि वीडियोटी कंटिन्यू कर। बर्तमान वर्षा पूरा पकेला आम ठिया पड़ू गोटे जगार बस स्टॉप देखिकी कौन कर वर्षा छाड़े बाहर गाड़ी थुआई लोक सब जी जोड़े पाँच दौड़ से अंकल जड़े आंटी जड़े दी जन सी भी वर्षे आम पाक आसुन रही गोटे जगह ना से आसुँच कौन कर वर्षा तो हूँ लोक मैंने हैरान होती वर्षा छाड़ी जाइए आम बाहरी पड़ू पुणी देखो पूरा आकाश पूरा पुणी निर्मल हो जाए खरा भी पड़ला माने वर्षा दिन किसी भी कही हेनी के कौन हम केते वर्षा होते खरा हो जहाँ भी किसी हो भगवान का आशीर्वाद माँ का आशीर्वाद आम भले भले कटक पहुँच जाऊ दशहरा ये बुलिकी पुणी आम रिटर्न पड़े आसू होटेल को कारण बेले रात होटेल भी खुली पारे चलो देखा फाइनाली आम यूटर्न मारिक आसिक कटक धरी पकई कटक ये जमा 14 किलोमीटर। रोड रे
ପହଞ୍ଚିଯିବା ପାଖାପାଖି ହେଇଗଲଣି। ରୋଡ଼ ଅବସ୍ଥା ପୁରା ଖରାପ ହେଇଯାଇଛି। ଆମେ କଟକକୁ ଏଣ୍ଟ୍ରି କରିବାକୁ କଟକରେ ଆସିକି ପହଞ୍ଚି ଯାଇଥିଲୁ, କିନ୍ତୁ ପୁଣି ବର୍ଷା ହେଲା ଆଉ ପୁଣି ଗୋଟେ ବସ୍ ଷ୍ଟପ୍ ଦେଖି ରହିଯାଇଛି। ଇଏ ହେଉଛି କାର୍ତ୍ତିକ, ଆଉ ଇଏ ଯେ ଚ୍ୟାନେଲ୍କୁ ହାଇ କରିଦେଲା। ଆଉ ମୁଁ ନାହିଁ, ଏଠି ବହୁତ ଲୋକ ଅଛନ୍ତି ବସଛନ୍ତି। ମୁଁ କ୍ୟାମେରା ବୁଲେଇକି ଦେଖେଇବି ଆପଣଙ୍କୁ ନିହାତି, ଗାଡ଼ି ଦେଖି ଜାଣିପାରୁଥିବେ। ଆଉ ବର୍ଷା ହେଉଛି, ସମସ୍ତେ ଅଛନ୍ତି ମାଆଙ୍କ ଦର୍ଶନ ପାଇଁ, କିନ୍ତୁ ବର୍ଷା ଏତେ ହଇରାଣ କରୁଛି ଲୋକଙ୍କୁ, ମାନେ ଆପଣ ବିଲିଭ୍ ବି କରିପାରିବେନି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ବର୍ଷା ଛାଡ଼ିଲା ପରେ ପୁଣି ଆମେ ବାହାରିବୁ ଏଠୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ମାନେ 2 ମିନିଟ୍ ବର୍ଷା ହେଲା କି ନାହିଁ ଛାଡ଼ିଗଲା, ପୁଣି ଆମେ ବାହାରି ଯାଇଛୁ। ହେଉଛି ଟିକେ ଟିକେ ବର୍ଷା, ତଥାପି ଆମେ ପୁଣି ବାହାରି ଯାଇଛୁ। ଦେଖିବା ସବୁ ଛୁଆ ସେଇଠି ଠିଆ ହେଇଥିଲେ, ବର୍ଷା ଦଉଥିଲା, ପୁଣି ବାହାରିଲେ। ଚାଲନ୍ତୁ। ହେଉଛି କଟକ ହାଇକୋର୍ଟ। ମଙ୍ଗଳା ପୂଜା କମିଟି ଗଣେଶ ଘାଟ କଟକ। ଆଉ କାରଣ କଟକର କୌଣସି ଜାଗା ବିଷୟରେ ମୁଁ ଜାଣିନି। ଯେଉଁ ଢେଙ୍କାନାଳ ହେଇଥାନ୍ତା ପ୍ରପର୍ କହିଥାନ୍ତି, ଯେଉଁଠି ଦେଖିବି, ଯେଉଁ କମିଟି ନା ଦେଖିବି, ସେଇ ଜିନିଷଟା କହିବି। ଆଉ ଯଦି ଆମ ଢେଙ୍କାନାଳରେ ହେଇଥାନ୍ତା, ନିହାତି ମୁଁ ସବୁ କେଉଁ ବଜାର କେଉଁଟା ସବୁ କିଛି ସେୟାର କରେ। ଯେହେତୁ ମୁଁ କେବେ ବାହାରକୁ ଏତେ ଆସେନି, ମୋ ହୋଟେଲ ଭଲ ତ ମୁଁ ଭଲ, ମୋତେ କାମ ଭଲ ଲାଗେ। ଚାଲନ୍ତୁ ଦେଖିବା ଆଗକୁ ଯୋଉଠି ଦେଖିବି ସେଇଠିକାର ଗୋଟେ ଗୋଟେ ଜାଗାରେ ରହିକି ଫଟୋ ବି ଟିକେ ଉଠେଇବା। ଆଉ ଚାଲନ୍ତୁ ଦେଖିବା ଆଉ। ପୁଣି ବର୍ଷା, ମାନେ କଟକରେ ଏତେ ବର୍ଷା ହେଉଛି, ଆମ ଢେଙ୍କାନାଳରୁ ତ ବହୁତ ଅଧିକା ବର୍ଷା ହେଉଛି। ପୁଣି ଗୋଟେ ଜାଗାରେ ମୋର ରହିଯାଇଛି। ଆଉ ଆପଣଙ୍କୁ ଦେଖନ୍ତୁ କେତେ ବର୍ଷା ହେଉଛି, ମାନେ କ'ଣ କହିବି ଆଉ। ଦେଖନ୍ତୁ ଚାହା ଦୋକାନ ଦେଖିକି ଆମେ ରହିଯାଇଛୁ। ଏବଂ ଦେଖିବା କ'ଣ ହେଉଛି ଆଉ, କେତେ ଏନ୍ଜୟ କ'ଣ କରୁଛୁ, କାରଣ ଏତେ ବର୍ଷା ହେଇକି ପୁରା ମୁଡ୍ ଅଫ୍ ହେଇଗଲାଣି। ଏବଂ ଦେଖିବା ଆଉ କ'ଣ ହେଉଛି ତଥାପି ଆମେ ବାହାରି ଆସିଲୁ ଟିକେ ବୁଲାବୁଲି କରିବା ପାଇଁ। କାରଣ ବର୍ଷାକୁ ଯଦି ଅନେଇବୁ ତାହେଲେ ଆଉ ଟୋଟାଲି ବୁଲି ହେବନି, କାରଣ ଯେହେତୁ ଟାଇମ୍ ଆସିକି 3:30 ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ବହୁତ ଖୁସି ଅଛି। ଦେଖନ୍ତୁ ଆମର ଏଇଟା ହେଉଛି ଦେଖଉଛି ଆସିକି ପହଞ୍ଚି ଯାଇଛି ମଙ୍ଗଳାବାଗ ପୂଜା କମିଟି। ଆଉ ବର୍ତ୍ତମାନ ଯାଇଥିଲି ସିଆଡ଼େ, କିନ୍ତୁ ମୋତେ ଏଇଠି ହିଁ ଭଲ ଲାଗିଲା, ସେଥିପାଇଁ ପୁଣି ମୁଁ ରିଟର୍ନ ମାରିଲି। ଆଉ ପୁଣି ଏଠିକି ଆସିଲି, ଆଉ ଭାବିଲି ଏଠି ଟିକେ ଫଟୋ ଉଠେଇବି, ଆଉ ଭିଡ଼ିଓ ବି କିଛି ବନେଇ ନେବି ବ୍ଲଗିଂରେ ପକାଇବା ପାଇଁ। ଦେଖନ୍ତୁ
ପୁରା ହେଇଛି ପୁରା ସୁନାଙ୍କର ମାଙ୍କର ପୁରା ସୁନାବେଶ ପୁରା ସୁନାର ପୁରା ଡେରେସନ୍ ଦେଖନ୍ତୁ ସବୁ ମାଙ୍କର ଏଠି ସୁନ୍ଦର ଚାଲନ୍ତୁ ଦେଖିବା ପୁଣି ଆଉ ଗୋଟେ ନୂଆ ଜାଗାକୁ ଯିବା ସେଠିକାର ବି ଆଣିବା ମାନେ ଏତେ ଜୋରରେ ବର୍ଷା ହେଉଛି ଆପଣମାନେ ଭିଡ଼ିଓଟିକି ଫାଷ୍ଟ କ୍ଲାସ୍ ଦେଖନ୍ତୁ ଏଇ ବ୍ଲଗ୍ରେ ଜାଣିପାରିବେ କେତେ ବର୍ଷା ହେଉଛି ଆମ କେତେ ଜାଗା ଠିଆ ହେଇଛୁ ଆଉ କେତେ ହଇରାଣ ବି ହେଇଛୁ ଓଦା ବି ହେଇଛୁ ଆଉ ଆମେ ବହୁତ ଖୁସି ଥିଲୁ ଯେ ନାଇଁ ଯାହା ହଉ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କଟକର ଦଶହରା ବୁଲିବା ପାଇଁ ଆଉ ମାନେ ଖୁସିଟା ସେଇ କିଛି ଟାଇମ୍ ପାଇଁ ଦୁଃଖ ହେଇଗଲା ପୁଣି ମାନେ ଆଉ କ'ଣ କହିବି ଆଉ ଗୋଟେ ଜାଗା ବୁଲିଛି ମୁଁ ମଙ୍ଗଳାବାଗ ସେଠି କିଛି ଭିଡ଼ିଓ ସୁଟ୍ କରିଛି ଆଉ ଫଟୋ ବି କିଛି ନେଇଛି ଆପଣମାନେ ଭିଡ଼ିଓରେ ଦେଖିବେ ତେଣୁ ବାଧ୍ୟ ହେଇକି ମୁଁ ବ୍ଲଗ୍ଟି ଏଇଠି ବନ୍ଦ କରୁଛି ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଯଦି କିଛି ଭୁଲ ବି ରହିଛି ତାହେଲେ କ୍ଷମା କରିଦେବେ ରହୁଛି ଜୟ ଜଗନ୍ନାଥ ଦେଖା ହେବ ନେକ୍ସଟ ବ୍ଲଗ୍ରେ।